ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏକ ଅତ୍ୟନ୍ତ ଉପଯୋଗୀ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭଜନକ ଜିଆ ଖତ ଉତ୍ପାଦନ ପ୍ରକ୍ରିୟା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିବୁ। ଏହି ପ୍ରଯୁକ୍ତି ଆପଣଙ୍କ ମାଟିର ଉର୍ବରତା ବୃଦ୍ଧି କରିବ ଏବଂ ରାସାୟନିକ ସାରର ବ୍ୟବହାରକୁ କମାଇବ। ଜିଆ ଖତ ବା ଭର୍ମିକମ୍ପୋଷ୍ଟ ହେଉଛି ଜିଆ ଦ୍ୱାରା ଜୈବ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ଏକ ଉଚ୍ଚମାନର ଜୈବିକ ସାର। ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଥାଏ। ଏହା ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ ଏବଂ ସ୍ୱଳ୍ପ ଖର୍ଚ୍ଚରେ ତିଆରି କରାଯାଇପାରେ। ଜିଆ ଖତ ଉତ୍ପାଦନ ପାଇଁ ସଠିକ୍ ସ୍ଥାନ ଚୟନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ଥାନଟି ଛାଇଯୁକ୍ତ ହେବା ଆବଶ୍ୟକ, ଯେଉଁଠାରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁନଥିବ। ଉତ୍ତମ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ଜରୁରୀ। ତାପମାତ୍ରା 20ରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ଉଚିତ। ଜିଆ ଖତ ତିଆରି ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଲା ଜୈବ ବର୍ଜ୍ୟବସ୍ତୁ ଏବଂ ଜିଆ। ଜୈବ ବର୍ଜ୍ୟବସ୍ତୁ ମଧ୍ୟରେ ଶୁଖିଲା ପତ୍ର, ଘାସ, ନଡ଼ା, ପନିପରିବା ଚୋପା, ଗୋବର ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିପାଇଁ ସବୁଠାରୁ ଉପଯୁକ୍ତ ଜିଆ ହେଉଛି ଆଇସେନିଆ ଫେଟିଡା, ଯାହାକୁ ରେଡ୍ ୱିଗ୍ଲର ମଧ୍ୟ କୁହାଯାଏ ଏବଂ ଏହା ଖୁବ୍ ଶୀଘ୍ର ବର୍ଜ୍ୟବସ୍ତୁର ଅପଘଟନ କରିଥାଏ। ଜିଆ ଖତ ଉତ୍ପାଦନ ପାଇଁ ଆମେ ସିମେଣ୍ଟ ଟାଙ୍କି କିମ୍ବା ଇଟାରେ ତିଆରି ବେଡ୍ ବ୍ୟବହାର କରିପାରିବା। ଟାଙ୍କିଟି ସାଧାରଣତଃ 10 ଫୁଟ ଲମ୍ବ, 6 ଫୁଟ ଚଉଡ଼ା ଓ 2.5 ଫୁଟ ଉଚ୍ଚ ହୋଇଥାଏ। ର ତଳେ ଜଳ ନିଷ୍କାସନ ପାଇଁ ଛିଦ୍ର ରହିବା ଏବଂ ବଳକା ପାଣି ବାହାରିଯିବା ପାଇଁ ବ୍ୟବସ୍ଥା ଥିବା ନିତାନ୍ତ ଆବଶ୍ୟକ। ର ତଳେ ସର୍ବପ୍ରଥମେ 3 ସେଣ୍ଟିମିଟର ମୋଟାର ବାଲି ଓ ଇଟା ଗୁଣ୍ଡର ଏକ ସ୍ତର ଦିଅନ୍ତୁ। ତା ଉପରେ ପ୍ରାୟ 3 ସେଣ୍ଟିମିଟର ମୋଟାର ଉର୍ବର ମାଟିର ସ୍ତର ଦିଅନ୍ତୁ। ପ୍ରତ୍ୟେକ ସ୍ତର ଉପରେ ଅଳ୍ପ ପାଣି ଛିଞ୍ଚି ଏହାକୁ ଓଦା ରଖିବାକୁ ହୁଏ। ଆପଣ ଚାହିଁଲେ ମାଟି ଏବଂ ବାଲିକୁ ଏକାଠି ମିଶାଇ ମଧ୍ୟ ବ୍ୟବହାର କରିପାରିବେ। ଏହା ଉପରେ ଜୈବ ବର୍ଜ୍ୟବସ୍ତୁର ସ୍ତର ଦିଅନ୍ତୁ। ଶୁଖିଲା ପତ୍ର, ଘାସ, ନଡ଼ା ଇତ୍ୟାଦିକୁ 10ରୁ 15 ସେଣ୍ଟିମିଟର ମୋଟାର ଏକ ସ୍ତର ଭାବରେ ପକାନ୍ତୁ। ତା ଉପରେ ପ୍ରାୟ 1 ସେଣ୍ଟିମିଟର ମୋଟାର ଗୋବରର ସ୍ତର ଦିଅନ୍ତୁ। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ସ୍ତର ଦେଇ ଟିକୁ ଭରାନ୍ତୁ। ଟି ପ୍ରାୟ ଭର୍ତ୍ତି ହୋଇଯିବା ପରେ ଏଥିରେ ଜିଆ ଛାଡ଼ିବାର ସମୟ ଆସିଥାଏ। ପ୍ରତି ବର୍ଗମିଟର ସ୍ଥାନ ପାଇଁ ପ୍ରାୟ 1000ରୁ 2000 ଜିଆ ଆବଶ୍ୟକ। ଜିଆମାନଙ୍କୁ ର ଉପରେ ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ସେମାନଙ୍କୁ ଜୋର କରି ଭିତରକୁ ପୁରାଇବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ସମୟ ପରେ ସେମାନେ ଆପେ ଆପେ ତଳକୁ ଚାଲିଯିବେ। ଜିଆ ଖତ ଉତ୍ପାଦନରେ ଆର୍ଦ୍ରତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ବେଡ୍ରେ ଯେପରି ପାଣି ନ ଜମିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଦର୍ଶ ଭାବରେ 60ରୁ 70% ଆର୍ଦ୍ରତା ରହିବା ଉଚିତ। ବେଡ୍ଟିକୁ ଓଦା ଅଖା, ନଡ଼ା କିମ୍ବା ଶୁଖିଲା ପତ୍ର ଦ୍ୱାରା ଘୋଡ଼ାଇ ରଖନ୍ତୁ। ଏହା ବେଡ୍କୁ ସିଧାସଳଖ ସୂର୍ଯ୍ୟକିରଣରୁ ରକ୍ଷା କରେ ଏବଂ ଉପଯୁକ୍ତ ତାପମାତ୍ରା ବଜାୟ ରଖିବାରେ ସାହାଯ୍ୟ କରେ। ବେଡ୍ରେ ନିୟମିତ ଭାବେ ଯତ୍ନ ନେବା ଆବଶ୍ୟକ। ପ୍ରଥମ 15ରୁ 20 ଦିନ ପର୍ଯ୍ୟନ୍ତ ଅଧିକ ପାଣି ଦେବା ଦରକାର ନାହିଁ, କାରଣ ବର୍ଜ୍ୟବସ୍ତୁର ଅପଘଟନରୁ ଆର୍ଦ୍ରତା ସୃଷ୍ଟି ହୋଇଥାଏ। ମଝିରେ ମଝିରେ ତାପମାତ୍ରା ଠିକ୍ ଅଛି କି ନାହିଁ ତାହା ଦେଖନ୍ତୁ। କୌଣସି ଦୁର୍ଗନ୍ଧ ହେଉଛି କିମ୍ବା ଅଧିକ ପାଣି ଜମିଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରନ୍ତୁ। ପ୍ରାୟ 45ରୁ 60 ଦିନ ପରେ ଜିଆ ଖତ ପ୍ରସ୍ତୁତ ହୋଇଯାଏ। ଏହି ସମୟରେ ଖତର ରଙ୍ଗ ବାଦାମୀ କିମ୍ବା କଳା ଦେଖାଯାଏ। ଏଥିରୁ କୌଣସି ଦୁର୍ଗନ୍ଧ ନ ଆସି ଏକ ପ୍ରକାର ମାଟିର ବାସ୍ନା ଆସିଥାଏ। ଏହି ସମୟରେ ଜିଆମାନଙ୍କୁ ଖତରୁ ଅଲଗା କରି ଖତକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଜିଆ ଖତ ସଂଗ୍ରହ କରିବାର ଅନେକ ଉପାୟ ଅଛି। ପ୍ରସ୍ତୁତ ଖତକୁ ବେଡ୍ର ଗୋଟିଏ ପାର୍ଶ୍ୱକୁ ଠେଲି ଦିଅନ୍ତୁ ଏବଂ ଅନ୍ୟ ପାର୍ଶ୍ୱରେ ନୂଆ ବର୍ଜ୍ୟବସ୍ତୁ ଦିଅନ୍ତୁ। 10ରୁ 15 ଦିନ ମଧ୍ୟରେ ଅଧିକାଂଶ ଜିଆ ନୂଆ ଖାଦ୍ୟ ଆଡ଼କୁ ଚାଲିଯିବେ। ଏହାପରେ ଆପଣ ପୁରୁଣା ଖତକୁ ସହଜରେ ସଂଗ୍ରହ କରିପାରିବେ। ଏହି ପ୍ରକ୍ରିୟାକୁ ପୁଣିଥରେ ଆରମ୍ଭ କରାଯାଇପାରେ। ଜିଆ ଖତ ବିଭିନ୍ନ ଫସଲରେ ପ୍ରୟୋଗ କଲେ ଫସଲର ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଏ। ଏହାକୁ ପନିପରିବା, ପିଜୁଳି, ଆମ୍ବ, ଅମୃତଭଣ୍ଡା, ଶାଗ ଏବଂ ଅନ୍ୟ ସମସ୍ତ ଫସଲରେ ବ୍ୟବହାର କରାଯାଇପାରେ। ଏକର ପ୍ରତି 3ରୁ 6 ଟନ୍ ଜିଆ ଖତ ଦେଲେ ଭଲ ଫଳ ମିଳେ। ଏହାଦ୍ୱାରା ରାସାୟନିକ ସାର ଖର୍ଚ୍ଚ 30ରୁ 40% ପର୍ଯ୍ୟନ୍ତ କମିଯାଏ। ଜିଆ ଖତ କେବଳ ମାଟିର ଉର୍ବରତା ବଢ଼ାଏ ନାହିଁ, ବରଂ ଏହାକୁ ବିକ୍ରି କରି ଅତିରିକ୍ତ ଆୟ ମଧ୍ୟ କରାଯାଇପାରେ। ଗୋଟିଏ ସିମେଣ୍ଟ ଟାଙ୍କିରୁ ମାସକୁ 500ରୁ 600 କିଲୋଗ୍ରାମ ଜିଆ ଖତ ଉତ୍ପାଦନ କରାଯାଇପାରେ। ବଜାରରେ ଏହାର ଭଲ ଚାହିଦା ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜିଆ ଖତ ଉତ୍ପାଦନ ମାଧ୍ୟମରେ ଭଲ ଆୟ କରୁଛନ୍ତି। ବନ୍ଧୁଗଣ, ଜିଆ ଖତ ଉତ୍ପାଦନ ଏକ ସହଜ, ସୁଲଭ ଏବଂ ଲାଭଜନକ ଉପାୟ। ଆଜି ହିଁ ଆପଣମାନେ ଏହାକୁ ଆରମ୍ଭ କରନ୍ତୁ। ଏହାକୁ ନିଜ ଜମି, ବାଡ଼ି, ବଗିଚା ଏବଂ ଫୁଲ କୁଣ୍ଡରେ ବ୍ୟବହାର କରନ୍ତୁ ଏବଂ ଲାଭ ଦେଖନ୍ତୁ। କୃଷି ବିଜ୍ଞାନ କେନ୍ଦ୍ର ସର୍ବଦା ଆପଣଙ୍କ ସେବାରେ ପ୍ରସ୍ତୁତ। ଧନ୍ୟବାଦ। କୃଷି ବିଜ୍ଞାନ କେନ୍ଦ୍ର ନୂଆପଡ଼ା ଚାଷୀ ଭାଇଙ୍କ ଉନ୍ନତି ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଉନ୍ନତ କୃଷି ଓ ବୈଷୟିକ ଜ୍ଞାନକୌଶଳ ପାଇଁ ଆଜି ହିଁ ଆମ ସହ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ ଆମ ୱେବସାଇଟ୍ www.kvknuapada.org visit କରନ୍ତୁ। ଧନ୍ୟବାଦ।